आसंता 25 तारीख रे ओडिसा आसीबे अमित शाह सोनपुर ओडिया सत्ता परिवर्तन लागी करिबे सिंहनाद पूर्व स्पष्ट करि सारछंती आभिमुख्य ओडिया भाषा संस्कृति एवं राज्यर गर्व पई हेबो जोरदार लड़ई मोदी एवं शाह आक्रमणात्मक हेले खोली जीव 25 वर्ष शासनर पोल षष्ठ पाळी परिवर्ते सत्ता परिवर्तन हेबो कि संभव पांड्या नेबे विधिवत बीजेडी रो नंबर दुई नेता दलर स्टार प्रचारक तालिकारे नवीन को परे पांड्यान को ना भैरव कार्तिकेय नवीन को दुर्बलता बोली विशेषज्ञों का मत ओडिया अस्मिता को निर्वाचनी प्रसंग करिछि बीजेपी पांड्यान को स्टार प्रचारक करी जन आक्रोश रो शिकार हेबो कि बीजेडी भयरे पोस्टरु पांड्यान को हटाइथिला शासक दल भैरव को प्रति मुखिया को दुर्बलता बीजेडी को करिबो कि अधिक दुर्बल ষষ୍ଠ ପାଳି ପାଇଁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ନବୀନ ତଥାକଥିତ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତିତ୍ୱ ପାଇଁ ପ୍ରଚାର କରିବେ ଚାରି ଦାଗୀ ନେତା ନବୀନଙ୍କ ଚାଲ ଚରିତ୍ରରେ ଆସିଛି କି କଂଗ୍ରେସର କୁଶାସନ ଆଭିମୁଖ୍ୟ ନହେଲେ ପ୍ରତାପ ଅରୁଣ ରାଜା ଏବଂ ସୁଶାନ୍ତଙ୍କ ପରି କଳଙ୍କିତ ଚେହେରା କେମିତି ହୋଇଥାନ୍ତେ ଷ୍ଟାର ପ୍ରଚାରକ ଉଠିଲା ପ୍ରଶ୍ନ ଦାଗୀ ନେତାଙ୍କ ପ୍ରଚାର ଲୋକଙ୍କୁ ପ୍ରଭାବିତ କରିବ ନା ପ୍ରତାରିତ ନିର୍ବାଚନ ମୈଦାନରେ ଜନତାଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ବଡ଼ ପ୍ରତିଶ୍ରୁତି ଧର୍ମେନ୍ଦ୍ର କହିଲେ ହଳିଆ ହୋଇ କରିବେ ସମ୍ବଲପୁରବାସୀଙ୍କ ସେବା ଦୂର ହେବ ବିଡ଼ି ଶ୍ରମିକଙ୍କ ସମସ୍ୟା ଇଏ ମୋଦି ଗ୍ୟାରେଣ୍ଟି ଡବଲ ଇଞ୍ଜିନ୍ ସରକାର ହେଲେ ବଦଳିବ ଓଡ଼ିଶାବାସୀଙ୍କ ଭାଗ୍ୟ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ମୋଦିଙ୍କ ରାଜସ୍ୱ ବଢ଼ାଇବାର ଫର୍ମୁଲା ନୀତିଗତ ସଂସ୍କାର ମତ ବିକି ରାଜସ୍ୱ ବଢ଼ାଇବା ଉପରେ ବିଜେଡି ଦେଉଛି ଜୋର ଘରେ ଘରେ ଜଳ ପହଞ୍ଚାଉଛି ମୋଦିଙ୍କ ଜଳ ଜୀବନ ମିଶନ ଓଡ଼ିଶାରେ ମଦ ବନ୍ୟା ସୃଷ୍ଟି କରିବା ମଦ ସରକାରଙ୍କ ମିଶନ ଜଳସେଚନ ପାଇଁ ଅର୍ଥ ଯୋଗାଇଲେ ମୋଦି ସରକାର ଜମିକୁ ଜଳ ବଦଳରେ ଗାଁ ଗାଁରେ ମଦର ବନ୍ୟା କଲେ ବିଜେଡି ସରକାର ଦେଖିବା ସ୍ପେଶାଲ ରିପୋର୍ଟ ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ସାରା ଓଡ଼ିଶା 30 ସହରରେ 40 ଡିଗ୍ରୀ ଡେଇଁଲା ପାରଦ ବାରିପଦା ସବୁଠୁ ଉତ୍ତପ୍ତ ସେପଟେ ଖରା ପାଇଁ ସରକାରଙ୍କ ବଡ଼ ଘୋଷଣା 25 ତାରିଖରୁ ବନ୍ଦ ରହିବ ସ୍କୁଲ 22 24 ତାରିଖ ଯାଏଁ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ ପାଠପଢ଼ା जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।